ଜୟ ଜଗନ୍ନାଥ ସାଙ୍ଗମାନେ। ଶତ୍ରୁକୁ ଦଳିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ନିଜର ଶକ୍ତି ବୃଦ୍ଧି କରିବା। ଆପଣ ଏତେ ସଫଳ ଏବଂ ସମର୍ଥ ହୁଅନ୍ତୁ ଯେ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିବାକୁ ଭୟ କରିବ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଦୁର୍ବଳତା ଥାଏ। ଚାଣକ୍ୟଙ୍କ ଅନୁସାରେ ଶତ୍ରୁ ଉପରେ ସିଧାସଳଖ ଆକ୍ରମଣ ନ କରି ତାର ଦୁର୍ବଳତା ଉପରେ ନଜର ରଖନ୍ତୁ ଏବଂ ସଠିକ୍ ସମୟରେ ସେହି ଦୁର୍ବଳତାର ପ୍ରୟୋଗ କରନ୍ତୁ। ଶତ୍ରୁ ଯେତେ ଛୋଟ ହେଲେ ବି ତାକୁ ଦୁର୍ବଳକୁ ଛୋଟ ଭାବନ୍ତୁ ନାହିଁ। ତାର ପ୍ରତିଟି ଗତିବିଧି ଉପରେ ସତର୍କ ଦୃଷ୍ଟି ରଖନ୍ତୁ। ଅସାବଧାନତା ହିଁ ପରାଜୟର କାରଣ ହୋଇଥାଏ। ଯଦି ଆପଣ ଶତ୍ରୁ ଉପରେ କ୍ରୋଧ କରୁଛନ୍ତି, ତେବେ ଆପଣ ନିଜର ଶକ୍ତି ହରାଉଛନ୍ତି। ଚାଣକ୍ୟ କୁହନ୍ତି, ଶାନ୍ତ ରହି ଶତ୍ରୁର କାର୍ଯ୍ୟକଳାପକୁ ଦେଖନ୍ତୁ। ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ଶତ୍ରୁକୁ ବିନାଶ କରିବାରେ ଅଧିକ ପ୍ରଭାବଶାଳୀ ହୋଇଥାଏ। ନିଜର ପରବର୍ତ୍ତୀ ପଦକ୍ଷେପ ବିଷୟରେ କାହାକୁ ଜଣାନ୍ତୁ ନାହିଁ। ଶତ୍ରୁକୁ ଅନ୍ଧାରରେ ରଖିବା ହେଉଛି ବିଜୟର ସୂତ୍ର। ଆପଣ କ'ଣ କରିବାକୁ ଯାଉଛନ୍ତି, ତାହା ଶତ୍ରୁ ଜାଣିବା ଆଗରୁ କାର୍ଯ୍ୟ ଶେଷ ହେବା ଉଚିତ। ଯଦି ଶତ୍ରୁ ବହୁତ ଶକ୍ତିଶାଳୀ, ତେବେ ତାକୁ ଏକାକୀ କରିଦିଅନ୍ତୁ। ତାର ବିଶ୍ୱସ୍ତ ଲୋକକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରନ୍ତୁ। ଜଣେ ସାହାଯ୍ୟକାରୀ ବିହୀନ ଶତ୍ରୁ ଅତି ସହଜରେ ପରାଜିତ ହୁଏ। ବେଳେବେଳେ ଶତ୍ରୁ ସହିତ ବନ୍ଧୁତା କରିବା ଏକ ରଣନୀତି ହୋଇଥାଏ। ଉପରେ ଭଲ ବ୍ୟବହାର ଦେଖାଇ ଶତ୍ରୁର ଭିତର ସୂଚନା ସଂଗ୍ରହ କରନ୍ତୁ। ଏହାଦ୍ୱାରା ଆପଣ ବିନା ସଂଘର୍ଷରେ ଶତ୍ରୁକୁ ନିୟନ୍ତ୍ରଣ କରିପାରିବେ। ଯେତେବେଳେ ଆପଣଙ୍କର ଯୋଗ୍ୟତା ଏବଂ ସମ୍ମାନ ସମାଜରେ ବଢ଼ିଯାଏ, ଶତ୍ରୁ ସେତିକି ଅସହାୟ ବୋଧ କରେ। ଶତ୍ରୁ ପାଇଁ ଆପଣଙ୍କ ସଫଳତା ହିଁ ସବୁଠାରୁ ବଡ଼ ଦଣ୍ଡ। ଶତ୍ରୁର ବୁଦ୍ଧିକୁ ଭ୍ରମିତ କରିଦିଅନ୍ତୁ। ସେ ଯେପରି ବୁଝିପାରିବ ନାହିଁ କି ଆପଣ କେଉଁ ଦିଗରେ କାର୍ଯ୍ୟ କରୁଛନ୍ତି। ଜଣେ ଭ୍ରମିତ ବ୍ୟକ୍ତି ନିଜେ ନିଜର ବିନାଶର କାରଣ ହୋଇଥାଏ। ଶତ୍ରୁର ସମୟ ଖରାପ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଉପଯୁକ୍ତ ସମୟ ପୂର୍ବରୁ କରାଯାଇଥିବା ଆକ୍ରମଣ କ୍ଷତିକାରକ ହୋଇପାରେ। ସମୟ ଆସିଲେ ଶତ୍ରୁ ଆପେ ଆପେ ପରାଜିତ ହେବ। ଏଥିରୁ ଆମେ ବୁଝିଲେ ଯେ ଶତ୍ରୁକୁ ମାରିବା ଅପେକ୍ଷା ତାର ଶକ୍ତି ଏବଂ ଅହଙ୍କାରକୁ ଶେଷ କରିବା ହିଁ ପ୍ରକୃତ ବିଜୟ। ବୁଦ୍ଧିମାନ ବ୍ୟକ୍ତି ଅସ୍ତ୍ର ଅପେକ୍ଷା ମସ୍ତିଷ୍କର ବ୍ୟବହାର ଅଧିକ କରନ୍ତି।